ଗଞ୍ଜାମ ଜିଲ୍ଲା ଆଠଗଡ଼ ପାଟନାର ରାଜା ରଘୁନାଥ ହରିଚନ୍ଦନ ଜଗଦେବ ଥରେ ଶ୍ରୀକ୍ଷେତ୍ର ପୁରୀକୁ ରଥ ଦେଖିବାକୁ ଯାଇଥିଲେ। ମଣିମାଙ୍କ ଦିବ୍ୟ ଯାତ୍ରା ତାଙ୍କୁ ଆମୋଦିତ କଲା। ରାଜା ରଘୁନାଥ ହରିଚନ୍ଦନ ଜଗଦେବ ରଥଯାତ୍ରାରୁ ଫେରି ଭାବମୁକ୍ତ ହୋଇଯାଇଥିଲେ ଏବଂ ନିଜ ଦୁର୍ଗରେ ଏକ ମନ୍ଦିର ନିର୍ମାଣ କରି ମହାପ୍ରଭୁଙ୍କୁ ସ୍ଥାପନା କରିବାକୁ ମନସ୍ଥିର କରିଥିଲେ। ପାଞ୍ଜିଆଙ୍କ ଦ୍ୱାରା ଯୋଗ ସ୍ଥିର କରାଯାଇ ଶିଳ୍ପୀକାର ଆନନ୍ଦ ମହାରଣାଙ୍କ ନେତୃତ୍ୱରେ 1613 ଖ୍ରୀଷ୍ଟାବ୍ଦରେ ମନ୍ଦିରର ଶୁଭାରମ୍ଭ କରାଯାଇଥିଲା। ରାଜା ରଘୁନାଥ ଦାରୁମୂର୍ତ୍ତି ନିର୍ମାଣ କରିବା ନିମନ୍ତେ ଶ୍ରୀକ୍ଷେତ୍ରକୁ ଯାଇ ଗଜପତି ମହାରାଜାଙ୍କ ସହଯୋଗରେ ଶିଳ୍ପୀକାରମାନଙ୍କୁ ଆଣି ଚତୁର୍ଥ ମୂର୍ତ୍ତିଙ୍କ ନିର୍ମାଣ କରାଇଥିଲେ ଏବଂ 1716 ଖ୍ରୀଷ୍ଟାବ୍ଦରେ ମହାପ୍ରଭୁ ସିଂହାସନ ଆରୋହଣ କରିଥିଲେ। ଏହି ଜଗନ୍ନାଥ ମନ୍ଦିରର ପରିବେଶ ଖୁବ୍ ଶାନ୍ତ। ଏଠାରେ ମାନବୀୟ କୋଳାହଳଠାରୁ ଖୁବ୍ ଅଧିକ ପ୍ରକୃତିର କୋଳାହଳ। ମନ୍ଦିର ବେଢ଼ାରେ ପାଦ ରଖିଦେଲେ ଦେହ ମନେ ଚରିଯାଏ ଏକ ଆଧ୍ୟାତ୍ମିକ ଭାବ। ଏଠାରେ ସବୁକିଛି ଜଗନ୍ନାଥମୟ। ସିଏ କାଳିଆ ଠାକୁର, ଭାବକୁ ନିକଟ ସିଏ ଅଭାବକୁ ଦୂର। ସିଏ ପ୍ରତିଟି ଆତ୍ମାର ପରମାତ୍ମା, ସିଏ ଜଗତ କରତା, ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସିଏ ହେଉଛନ୍ତି ମାନବବାଦର ପ୍ରତୀକ, ସିଏ ହିଁ ସକଳ ଜୀବଜଗତର ଦେବତା। ତାଙ୍କ ପାଖରେ ସମସ୍ତେ ସମାନ। ଏଠାରେ ପୂଜକର ଯେତିକି ଭକ୍ତି, ନାଳି ସଫା କରୁଥିବା ଜଣେ ମାଆଙ୍କର ବି ସେତିକି ଭକ୍ତି। ସମସ୍ତ ଧର୍ମ ଓ ସମସ୍ତ କର୍ମର କାରଣ ସେହି ଜଣେ। ସିଏ ଶୁଖିଲା କାଠରେ ଦାରୁ ବ୍ରହ୍ମ, ତାରି ଭିତରେ ପୁଣି ସିଏ ପରମ ବ୍ରହ୍ମ। ପ୍ରତି ଏକାଦଶୀରେ ଶ୍ରୀକ୍ଷେତ୍ରରୁ ଶ୍ରୀମନ୍ଦିର ବେଢ଼ାରେ ଆଠଗଡ଼ ପାଟନାର ନାଁ ନିଆଯାଏ। ଏହା ହିଁ ପ୍ରମାଣ କରେ ଯେ ମହାପ୍ରଭୁ ନିଜ ଇଚ୍ଛାରେ ଏ ପବିତ୍ର ମାଟିରେ ବିରାଜିଛନ୍ତି। ଇତିହାସ ଓ କିମ୍ବଦନ୍ତୀ ଯାହା କହେ ତାହା କେବଳ କାରଣ ମାତ୍ର। ଏହି ମନ୍ଦିରର କାରୁକାର୍ଯ୍ୟକୁ ଦେଖିଲେ ଯିଏ କେହି ବି ବିମୋହିତ ହୋଇଯିବ। 60 ହାତ ଉଚ୍ଚତା ବିଶିଷ୍ଟ ଏହି ଭବ୍ୟ ମନ୍ଦିର ଯେତିକି ଆଧ୍ୟାତ୍ମିକ ଭାବ ଆଣିଥାଏ, କଳା ସଂସ୍କୃତି ଉତ୍କଳୀୟ କାରୁକାର୍ଯ୍ୟକୁ ମଧ୍ୟ ସେତିକି ବହନ କରିଥାଏ। ଏହି ମାଟି ହେଉଛି କବି ସୂର୍ଯ୍ୟ ବଳଦେବରଥଙ୍କ ଜନ୍ମ ମାଟି। ଏଠାରେ କଳା ସଂସ୍କୃତିର ଖୁବ୍ ବିଭବ, ଯାହାର ପ୍ରମୁଖ ଉଦାହରଣ ମହାପ୍ରଭୁଙ୍କର ଏହି ଭବ୍ୟ ମନ୍ଦିର। ଆଠଗଡ଼ ପାଟଣାର ଏହି ଜଗନ୍ନାଥ ମନ୍ଦିର ଅଞ୍ଚଳବାସୀ ତଥା ଓଡ଼ିଆଙ୍କର ଗର୍ବ ଓ ଗୌରବ ବହନ କରିବା ସହିତ ଏକ ଆଧ୍ୟାତ୍ମିକ ଭାବଧାରାରେ ସମଗ୍ର ଭକ୍ତ ସମାଜକୁ ବାନ୍ଧି ରଖିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।